ବିଷାକ୍ତ ସାପ ଦେଖିଲେ ଭୟଭୀତ ହୁଅନ୍ତି ଲୋକେ, ହେଲେ ନାଗନାଗୁଣୀଙ୍କ ସହ ବସବାସ କରୁଛନ୍ତି ମଣିଷ, ବିଶ୍ୱାସ କରିବାଟା କଷ୍ଟସାଧ୍ୟ। ଶୁଣିବାକୁ କାହାଣୀ ଭଳି ଲାଗିବ, ହେଲେ ଏହା ସତ୍ୟ। ବିଷାକ୍ତ ସାପ ସହ ବସବାସ କରିବା ଘଟଣା ବୋଧେ ପ୍ରଥମ, କିନ୍ତୁ ଏହା ଗୁଜବ ନୁହେଁ, ଘଟିଛି ଏଭଳି ଘଟଣା। ତେବେ ଦୁଇଟି କୋଠରେ ସାପମାନଙ୍କ ପରିବାର ଓ ଅନ୍ୟ କୋଠରେ ମଣିଷମାନଙ୍କ ପରିବାର, ଉଇହୁଙ୍କାରୁ ପାଲଟିଗଲା ସାପଙ୍କ ବାସସ୍ଥାନ। ଯେତେବେଳେ ଅଚାନକ ଉଇହୁଙ୍କା ଉଭା ହେଲା, ସେତେବେଳେ ଦୁଇଟି ସାପ ଘର ଭିତରକୁ ଯାଆସ ଆରମ୍ଭ କରିଥିଲେ। ହେଲେ ପ୍ରଥମେ ପ୍ରଥମେ ଲୋକେ ଏହାକୁ ଦେଖି ଭୟଭୀତ ହେବାକୁ ଲାଗିଲେ। ସାପ କୁଆଡ଼େ ଯାଉଛି ବୋଲି ପରିବାର ଲୋକେ ଭାବୁଥିଲେ, ହେଲେ ଦେଖିବାକୁ ପାଇଲେ କି ସାପ କୁଆଡ଼େ ବି ଯାଉନଥିଲା, ବରଂ ଘରେ ହୋଇଥିବା ଉଇହୁଙ୍କାରେ ରହିବାକୁ ଆସୁଥିଲା। ତେବେ ଏକଥା ଚାରିଆଡ଼େ ପ୍ରଘଟ ହେଲା ପରେ ନାଗନାଗୁଣୀକୁ ପୂଜା କରିବା ସହ ପ୍ରତିଦିନ କ୍ଷୀର ପିଇବାକୁ ଦେଉଥିଲେ ପରିବାର ଲୋକେ। କୁଆଡ଼େ ନାଗନାଗୁଣୀ ଆସି କ୍ଷୀର ପିଅନ୍ତି ବୋଲି କହିଥିଲେ ଝିଅ। ତେବେ ବାସ୍ତବରେ ସାପମାନେ କ୍ଷୀର ପିଅନ୍ତି କି ନାହିଁ, ତାହାକୁ ନେଇ ସପକ୍ଷ ଓ ବିପକ୍ଷରେ ଅନେକ ଯୁକ୍ତି ରହିଛି। ତେବେ ପୁରାଣ ଓ ଲୋକକଥାରେ ବିଶ୍ୱାସ ରହିଛି। ମାଲକାନଗିରି ଜିଲ୍ଲା ନୀଲିମାରି ଗାଁର ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଯଦିଓ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଘରର ବଡ଼ ଝିଅ ଏହି ନାଗନାଗୁଣୀକୁ ପୂଜା ଅର୍ଚ୍ଚନା କରୁଛନ୍ତି। ସାପ ଥିଲା ଦୁଇଟା, ମୁଇଁ ଥିଲା ବେଲେ ମୁଇଁ ଯୋଉ ମାନେ ସାତଟା ଆଠଟା ବେଳେ ପୂଜା କରୁଥିଲି, ମୋର ସାଙ୍ଗରେ ସାପ ଥିବାର, ଶୋଇଲା ବେଳେ ବି ଥିବାର, ରାତି ଦୁଇଟା ନାଇଁ ତିନିଟା ନାଇଁ ମୋର ସାଙ୍ଗରେ ଥିଲା, ଆହୁରି ଦିନ ତିନିଟା ବେଳେ ବି କୋଉ ଦିନ ମୁଇଁ ଶୋଇଥିଲି, ଏମିତି ଆସିକିରି ଦିନ ନିଦ ହେଲା ଶୋଇଥିଲି, ଶୋଇଥିଲି ସେ ସାପ ଆଇଲା ମୋ ରାତିରେ ଛାଟୁଥିଲା, ମୁଁ ନିଜ ଆଗରେ ଦେଖିଛି, ମୁଇଁ ପୂଜା କଲା ବେଳେ ବି ମୋର ସାଙ୍ଗରେ ମୋର ମୁଣ୍ଡରେ ବାଜିଲା, ମୁଇଁ ବି ଜାଣିଛି ତାକୁ। ବାବା ମାଆ କିଏ ନାହାନ୍ତି ଘରେ, ଅଲଗା ଘରେ ରହୁଛନ୍ତି, ତାଙ୍କେ ରହିବା ପାଇଁ ଡରୁଛନ୍ତି, ତାଙ୍କେ ଆଉ ରହିବେ ନାହିଁ। ମୁଇଁ ଥିଲା ବେଳେ ତ ଏତେ ଥିଲେ, ମୋତେ ତ ବୟ କିଛି ନାହିଁ, କିନ୍ତୁ ବାବା ମାଆ ତ ଅଲଗା ପ୍ରକାର ଲୋକ, ବୁଢ଼ା ବୁଢ଼ୀ ଲୋକ, କୁଡ଼ା ବି କେବେ ଖର ଦେଇପାରେ, ସେ ବଦଳରେ ରହିବା ପାଇଁ ଜାଗା ନାହିଁ, ଅଲଗା ଘରେ ଟିକେ ରୁମ୍ ଟିକେ ଅଲଗା ଅଛି, ସେଠି ରହୁଛନ୍ତି ଆଉ। ଯଦିଓ ପରିବାର ଲୋକେ ସୁରକ୍ଷିତ ଅଛନ୍ତି, କିନ୍ତୁ କୌଣସି ମୁହୂର୍ତ୍ତରେ ସାପ ଆଘାତ ନ କରିବ ସେ କଥା ବା କିଏ କହିବ, କିନ୍ତୁ ପରିବାର ଲୋକେ ଭକ୍ତିଭାବ ସହ ପୂଜା କରିଆସୁଛନ୍ତି। ହେଲେ ଏଠି ଯଦି କେତେବେଳେ ବିଷାକ୍ତ ସାପଟି କାହାର ଅନିଷ୍ଟ ନ କରିବ, ତାହା କିଏ କହିବ? ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିନିଧି ଟିଭି।